ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ସମାହାର ଅର୍ଗାନିକ୍ ଫାର୍ମର ବାଇଗଣ ଲାଗିଥିବା ଜାଗାକୁ ନେଇକି ଆସିଛି। ଦେଖନ୍ତୁ, ନଭେମ୍ବର ମାସ 1 ତାରିଖ ଦିନ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ ମଧ୍ୟ କରିଛି। ମଝିରେ ମଝିରେ ଦେଖିପାରୁଥିବା ଛୋଟ ଗଛ ଲାଗିଛି, କାରଣ ହେଲା ଅତ୍ୟଧିକ ଗରମ ହେବା ଯୋଗୁଁ କେତୋଟି ଚାରା ମରିଯାଇଥିଲା, ତା ବଦଳରେ ପୁଣି ଥରେ ନୂଆ ଚାରା ଲଗାଯାଇଥିଲା। ତେଣୁକରି କେତୋଟି ଗଛର ଗ୍ରୋଥ୍ କମ୍ ବି ଦେଖାଯାଉଛି, କିନ୍ତୁ ଓଭରଅଲ୍ ପ୍ଲାଣ୍ଟମାନଙ୍କର ଗ୍ରୋଥ୍ ଠିକ୍ଠାକ୍ ଅଛି। ଯେତିକି ଦରକାର ସେତିକି ଗ୍ରୋଥ୍ କରିଛି ଏବଂ ନିୟମିତ ଭାବରେ ୟାର କେୟାରଟେକ୍ ବି କରାଯାଉଛି। ସେପରି ପ୍ଲାନିଂ ଅଛି ଆଜି ଇଭିନିଂରେ ନିମ୍ ଅଏଲ୍ର ସ୍ପ୍ରେ ହେବ, କାହିଁକିନା ଆପଣ ତଳେ ଦେଖିପାରୁଛନ୍ତି କେମିତି ଛୋଟ ଛୋଟ ମାଛି, ହ୍ୱାଇଟ୍ ଫ୍ଲାଇସ୍ ସବୁ ଉଡ଼ୁଛନ୍ତି ଘାସ ଯୋଗୁଁ। ଏଇଠି ଦେଖନ୍ତୁ ଗୋଟେ ଜାଗା ଖାଲି ଅଛି, ଏଇଠିର ଗଛଟି ମରିଯାଇଛି। ସନ୍ଧ୍ୟାବେଳେ ନୂଆ ଚାରା ଆଣିକି ସେ ଜାଗାରେ ଲଗାଯିବ। ତ ଏଇଟା ହେଉଛି ସମାହାର ଅର୍ଗାନିକ୍ ଫାର୍ମର ବାଇଗଣ ଲାଗିଥିବା ପ୍ଲଟ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖାପାଖି 800ଟି ଗଛ ଲଗେଇଛନ୍ତି ମନସ୍ୱିନୀ ମ୍ୟାଡ଼ାମ୍ ଏବଂ ଟାର୍ଗେଟ୍ ଅଛି ଡିସେମ୍ବର ଲାଷ୍ଟରେ ପ୍ରଡ଼କ୍ସନ୍ ଷ୍ଟାର୍ଟ ହେଇଯିବ ବୋଲି। ତାପରେ ଆପଣଙ୍କ ଘରେ ଯାଇ ଫ୍ରେଶ୍ ଅର୍ଗାନିକ୍ ବାଇଗଣ ପହଞ୍ଚିଯିବ ଆପଣଙ୍କର ଗୋଟେ ମାତ୍ର ଫୋନ୍ କଲ୍ରେ ଏବଂ ଗୋଟେ ମାତ୍ର ମେସେଜରେ। ମୁଁ ନମ୍ବରଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଯାହାର ଆବଶ୍ୟକ ରହିବ ସେ ଅର୍ଡ଼ର କରିପାରିବେ। ତା ସହିତ ଅପଡ଼େଟ୍ ଦେଇଦେବି ଯେ ସମାହାର ଅର୍ଗାନିକ୍ ଫାର୍ମରେ ବର୍ତ୍ତମାନ ଗେଣ୍ଡୁ ଫୁଲ ମାର୍ଗଶିର ମାସ ସାରା ପାଇଁ ଉପଲବ୍ଧ ଅଛି। ଯାହାର ଆବଶ୍ୟକତା ଅଛି ସେମାନେ କଲ୍ କରିବେ କିମ୍ବା ମେସେଜ୍ କରିବେ। ତା ସହିତ ଅନ୍ୟାନ୍ୟ ପନିପରିବା ମଧ୍ୟ ଉପଲବ୍ଧ ଅଛି। ଧନ୍ୟବାଦ, ନମସ୍କାର।